ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଚିନ୍ତାର କାରଣ ବଢ଼ାଉଛନ୍ତି ଦାଦନ ପ୍ରବାସୀ। ଲକଡାଉନ ହେବା ଫଳରେ ରାଜ୍ୟ ତଥା ବିଭିନ୍ନ ରାଜ୍ୟ ବାହାରୁ କାମ କରୁଥିବା ଦାଦନ ଶ୍ରମିକମାନେ ଘର ମୁହଁ। ବିଭିନ୍ନ ସ୍ଥାନରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଶ୍ରମିକ ଶହ ଶହ ପାଦରେ ଚାଲି ଚାଲି ଆସି ମୟୂରଭଞ୍ଜ ଜିଲ୍ଲାର ହାତୀବାରୀ ବେଙ୍ଗଲ ସୀମାନ୍ତରେ ପହଞ୍ଚିଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ 762 ରେଜିଷ୍ଟ୍ରେସନ କରାଯାଇଛି। ସେମାନଙ୍କ ପାଇଁ ଆମର ବିଡ଼ିଓଙ୍କ ତରଫରୁ ଜିଲ୍ଲା ପ୍ରଶାସନ ଡାଇରେକ୍ସନ ଫଳରେ ସକାଳ ମୁଢ଼ି ତରକାରୀ ଦିଆଯାଇଛି, ଖରାବେଳକୁ ଡାଲମା ହତେ ଦିଆଯିବ ଏବଂ ବିଡ଼ିଓଙ୍କ ଗୋପୀ ସହିତ କଥାବାର୍ତ୍ତା କରାଯାଇଛି। ତାଙ୍କ ଜିଲ୍ଲା ପ୍ରଶାସନ ବି ରାଜି ହୋଇଛନ୍ତି। ଆଜି ଯେତିକି ରେଜିଷ୍ଟ୍ରେସନ ଅଛି 762 ସବୁ ନେଇଯିବ। ତହସିଲଦାର ଏଡି ସୋନାଲ ଏସ୍ପିଙ୍କ ସହ ପୋଲିସ ମୁତୟନ କରାଯିବା ସହ ଦାଦନମାନଙ୍କୁ ହାତୀବାରିରେ ନିଜ ନିଜ ରେଜିଷ୍ଟ୍ରେସନ କରିବା ପରେ ଏମାନଙ୍କୁ ମେଡିକାଲ ଟେଷ୍ଟ ପରେ ଛଡ଼ାଯାଉଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିଆ ଟିଭି।